Oh, hello friends. This is Archita. Welcome you back to our channel, Archita's Activities. Happy New Year to all. And meeting you after a long period of time. ଆଉ ଏଇଥିପାଇଁ ବହୁତ ଦିନ ହେଲାଣି କିଛି ଭିଡ଼ିଓ ଅପଲୋଡ଼ ହେଇନି just because of my laziness. ତ ନ୍ୟୁ ଇୟର୍ରେ ନ୍ୟୁ ମୋଟିଭେସନ୍ ନ୍ୟୁ ଉମିଦକୁ ନେଇକି ପୁଣି ଥରେ ୟୁଟ୍ୟୁବ୍ ଷ୍ଟାର୍ଟ କରିବାର ଅଛି। ତ for this we need your coordination and support. Love you all. So ଆଜିର ଗୋଟେ comeback or କ'ଣ କହିପାରିବା ଆଉ ଥରେ reopening of YouTube ଚ୍ୟାନେଲର ଷ୍ଟାର୍ଟିଂ କରିବା ଆମ ଗାର୍ଡେନ ଟୁରରୁ। ଗାର୍ଡେନର ହଉଛନ୍ତି ମୋ ବାପା। ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏନ୍ଜୟ କରିବେ, ଲାଇକ୍ କରିବେ। ଏଠି ଦେଖନ୍ତୁ ମୋ ମାମା ଦିଦିର ଚୁଟି କୁଣ୍ଡେଇ ଦଉଛି। ଏଇଟା ଦି ଜଣ ଦେଖିଲେ ଆମ ଫ୍ୟାମିଲି ମେମ୍ବର୍ସର। ଇଏ ଆମର ଥର୍ଡ ଫ୍ୟାମିଲି ମେମ୍ବର ବ୍ଲାକ୍। ତ ଏଇଟା ହଉଛି ଆମର ଏଣ୍ଟ୍ରାନ୍ସରେ ଗୋଟେ ଗାର୍ଡେନ ଅଛି, ଚାଲନ୍ତୁ ସେଠିକି ଯିବା। ଏଇଟା ହଉଛି ବୋଧେ ପଣସ ଗଛ। ହଁ ଏଇଟା ପଣସ ଗଛ। ଆଉ ଏଠି ଏମିତି କିଛି ଗଛ ସବୁ ଅଛି। ଏଇଠି ଦେଖନ୍ତୁ ଏଇଠି ବହୁତ ସାରା ଗୁଆ ଗଛ। ଏଠି ବି ଗୁଆ ଗଛ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମ ମେନ୍ ଗାର୍ଡେନ ଦେଖଉଛି। ଚାଲନ୍ତୁ ଯିବା। ଆମ ଏଣ୍ଟ୍ରାନ୍ସରେ ଗୋଟେ ୟେଲୋ ମ୍ୟାରିଗୋଲ୍ଡର ଗଛ ଅଛି। ଆମ ଗାର୍ଡେନର ସିକ୍ୟୁରିଟି ପାଇଁ ଏଇଟା ଗୋଟେ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଏଇଟା ଗୋଟେ ବାବା ବନେଇଛନ୍ତି ନିଜ ହାତରେ। ଲେଟ୍ସ ଷ୍ଟାର୍ଟ ୱିଥ୍ ଦିସ୍। ଏଠି ଦେଖୁଛନ୍ତି ଗୋଟେ ଛୋଟ ବାଉଣ୍ଡ୍ରି ଲାଗିଛି। ଇଟ୍ସ ସୋ କ୍ୟୁଟ୍। ହଁ ଏ ହଉଛନ୍ତି ତୁଳସୀ ମା। ଏଇଠି ଏଇଟା ହଉଛି ପୋଦିନା ପତ୍ରର ଗଛ। ଏଇଟା ଆମର ବହୁତ ହେଇଛି। ସେଠି ଆଲୋଭେରା ଆଉ କିଛି ଏମିତି ଗେଣ୍ଡୁ ଫୁଲ। ଏଇଠି ବି ଦେଖନ୍ତୁ କେତେ କ୍ୟୁଟ୍ ଗେଣ୍ଡୁ ଫୁଲ ନା। এই କ୍ୟୁଟନେସ୍ ପଛର ହାର୍ଡୱାର୍କ ବହୁତ ହି କ'ଣ ସ୍ୱିଟ୍ ଆଉ ହାର୍ଟଫୁଲି ହେଇଛି। ସେଠି ଦେଖନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖୁଛି। ଏଇଟା ହଉଛି କଖାରୁ ଗଛ। ଏଠି ସେଠି ଆଉ ସେଠି କଖାରୁ ଗଛ। ଆଉ ଏଇ ସେଇଠି ଦେଖନ୍ତୁ ଏଇଟା ହଉଛି ପୋଦିନା ପତ୍ର ଗଛ। ଏତେ ସାରା ହେଇଛି ସେଠି। ଏଇଗୁଡ଼ା ହଉଛି ଆମର ଏଇଟା ହଉଛି ଯୋଉ ଏକପତ୍ରିଆ ଗେଣ୍ଡୁ ଗଛ ସେଇଗୁଡ଼ା। ଆଉ ସେଠି ବି ହେଇଛି ମାନେ ଥୋପା ଗେଣ୍ଡୁ ଫୁଲ। ଏଇଟା ହଉଛି ମିନି ତରାଟ ଗଛ। ଆଉ ଏଠି କିଛିଟା ଅଛି ଗେଣ୍ଡୁ ଗଛ। ଆଉ ସେଟା ଶୋ ଗଛ। ଏଟା ଭୃଷଙ୍ଗ ପତ୍ର ଗଛ। ଏଠି ଦେଖନ୍ତୁ ଷ୍ଟେପ୍ସ ହେଇଛି ଯିବା ବୋଲି। ଏଇଟା ହଉଛି ସପୁରି ଗଛ। ଏଇଟା ଆଉ ଏଇଟା ମୋ ଅଜା ଲଗେଇଥିଲେ। ଏଇଟା ବୋଧେ ପମଗ୍ରାନେଟ୍ ଗଛ, ଡାଳିମ୍ବ। ଏଟା ହଉଛି କଦଳୀ ଗଛ। ଏଇଟା ସବୁ ଏଇଟା ପୁରା ଏଇଟା ପୁରା ଘାସ ଥିଲା। ଏଇଟା ବାବା ପୁରା କ୍ଲିୟର କରିଛନ୍ତି। ସେଠି ମନ୍ଦାର ଗଛ ଆଉ ଏଇଟା ଗୋଟେ ନଡ଼ିଆ ଗଛ। ଏଇଟା ହଉଛି କନିଆରୀ ଗଛ। ଏଠି ଫୁଲ ହେଇନି। ଏଇଟା ହଉଛି କନିଆରୀ ଗଛ, ଗୋଟେ ଫୁଲ। ଆଉ ଏଇଟା ହଉଛି ଆମର ବେଲ ଗଛ। ଦେଖୁଛନ୍ତି ବେଲ ଗଛ। ଚାଲନ୍ତୁ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା। ଏଠି ନା ସବୁ ଏତେ ଛୋଟ ମାନେ ଯୋଉ ଗେଣ୍ଡୁ ଗଛ ଲଗା ହେଇଛି ନା, ପୁରା କେୟାରଫୁଲି ଚାଲିବାକୁ ପଡୁଛି। ଏ ସବୁ ପୁରା ଘାସ ହିଁ ଥିଲା, ବାବା ସବୁ କ୍ଲିୟର କରିଦେଇଛନ୍ତି। ସରି। ଏଇ ଲାଇନରେ ଯେତେ ବି ସବୁ ଗଛ ଦେଖୁଛନ୍ତି, ମାନେ ଏଇଗୁଡ଼ା ସବୁ ଏମିତି ସବୁ, ସେ ସବୁ ହଉଛି ମିନି ତରାଟ ଗଛ। ସବୁ ଗେଣ୍ଡୁ ଗଛ ଲାଗିଛି। ଏଇଟା ହଉଛି ଗୁଆଭା ଗଛ। ଗୁଆଭା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଏଇଠି ହେଇଛି ପାଳଙ୍ଗ ଶାଗ। ଦେଖୁଛନ୍ତି। ଆଉ ଆର ସେଫ୍ଟି ପାଇଁ ଦେଖନ୍ତୁ କିଛି ଏମିତି ହେଇଛି। ହ୍ୟାଟ୍ସ ଅଫ୍ ଟୁ ହିମ୍। ଏଇଟା ହଉଛି ପାଳଙ୍ଗ ଗଛ। ଆଉ ଏଇଟା ଗୋଟେ ଗ୍ରୀନ୍ ଶାଗ। ଆକୁ ବୋଧେ କୋଶିଳା କୁହନ୍ତି, କିଛି ବି ହଉ। ଏଇଟା ଗ୍ରୀନ୍ ଶାଗ। ମୁଁ ଆପଣଙ୍କୁ ଭଲରେ ଦେଖେଇ ଦଉଛି। ଗୋଟେ ଗଛ ଦେଖେଇନି, ଚାଲନ୍ତୁ ଦେଖେଇବା। ଆଉ ହେଇ ଦେଖନ୍ତୁ ଏଠି ଗୋଟେ ଗଛକୁ କିଏ ଚଢି ଯାଇଛି ବୋଧେ। ଆଉ ଏଇଟା ହଉଛି ଆମର ଲେମ୍ବୁ ଗଛ। ହି ହି। ଆପଣ ମାନେ ଆମ ଗାର୍ଡେନ ଦେଖିଲେ ନା।
आपण माननको केमती लागिला कमेंट रे कहिबे मो बाबा बहुत ही मोटिवेटेड ई माने प्लांटिंग्स पाई बहुत ही तांको वीकनेस होचे एटा बाय बाय लव यू कीप वाचिंग